ତ ବନ୍ଧୁଗଣ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଆସିଯାଇଛି ଆପଣଙ୍କୁ କିଛି ନୂଆ ଶିକ୍ଷା ଦେବା ପାଇଁ। ତ ମୁଁ ଏଇ ଭିଡ଼ିଓରେ ଶିଖେଇବାକୁ ଯାଉଛି ଯେ ନିଜକୁ ଟେନସନ୍, ଡିପ୍ରେସନ୍ ଆଉ ଏନ୍ଜାଇଟି ଏଗୁଡ଼ାକରୁ କେମିତି ଦୂରରେ ରହିବ। ପ୍ରଥମ କଥା ହେଲା, ତୁମକୁ ଡେଲି ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ସକାଳ ଉଠିଲା ପରେ ଏକ୍ସରସାଇଜ୍ କର, ପାଣି ଅଧିକା ପିଅ ଏବଂ ୟୋଗା କରିବା ପାଇଁ ପଡ଼ିବ। ଏସବୁ କଲା ମାତ୍ରେ ତୁମକୁ ଟେନସନ୍, ଏନ୍ଜାଇଟି ଏବଂ ଡିପ୍ରେସନ୍ ଯେତେ ବି ଅଛି, ସବୁ ପଳେଇବ। ଆଉ ତୁମେ ଯେତେ ପାରୁଛ, ଝିଅଙ୍କ ପାଖରୁ ଦୂରେଇକି ରହିବ। କାହିଁକି ନା ପ୍ରେମ ହେଉଛି ଗୋଟେ ନିଶା। ତୁମେ ଏବେ ପ୍ରେମ କରୁଛ, ପ୍ରେମ ସେ ପର୍ଯ୍ୟନ୍ତ ମିଠା ଯେ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି। ଯେତେବେଳେ ଆଉ ତୁମ ପାଖରେ ପଇସା ସରିଯାଇଛି, ସେତେବେଳେ ଝଗଡ଼ା ଷ୍ଟାର୍ଟ ହେବ, ପ୍ରେମ ସେଠି ବ୍ରେକଅପ୍ ହେଇଯିବ। କାହିଁକି ନା ଏଇଟା ମୋ ଲାଇଫ୍ର କଥା, ମୁଁ ତୁମକୁ ମୋ ଲାଇଫ୍ ବିଷୟରେ ହିଁ କହୁଛି। ମୁଁ ଯଦି ପ୍ରେମରୁ ଦୂରରେ ରହୁଛି, ତୁମେମାନେ ବି ରହିପାରିବ। ଆଉ ଚେଷ୍ଟା କର ରହିବା ପାଇଁ। ଯଦି ରହିପାରୁନ, କ'ଣ ପାଇଁ ନା ତୁମେ ଯେ ପର୍ଯ୍ୟନ୍ତ ପଇସା ଇନକମ୍ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ କେହି ବି ଦେବେ ନାହିଁ। କ'ଣ ପାଇଁ? ଯାହା ପାଖରେ ଯେତେ ପଇସା, ତାକୁ ସେତିକି ଇଜ୍ଜତ ଦିଆଯାଏ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତିକିବେଳେ ମୁଁ ବି ଗୋଟେ ଜଣ ଝିଅ ସହିତ ପ୍ରେମ କରୁଥିଲି। ଯେତେବେଳେ କି ସେ ମୋତେ କହିଲା, "ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ମୁଁ ବଞ୍ଚି ପାରିବିନି, ମରିଯିବି।" ମୁଁ କହିଲି, "ତୁ ମୋତେ ମୋ ପାଖେ କ'ଣ ଦେଖିଲୁ ଯେ ତୁ ମୋତେ ଭଲ ପାଉଛୁ ବୋଲିକି?" ସେ ମୋତେ କହିଲା, "ଭଲ ପାଇବାର ସେମିତି କିଛି ଦେଖାଯାଏନି, ମୁଁ ତୁମକୁ ଭଲ ପାଉଛି, ବାସ୍ ଭଲ ପାଉଛି।" ମୁଁ କହିଲି, "ହଉ, ଠିକ୍ ଅଛି ତାହେଲେ ଭଲ।" ମୁଁ ବି କହିଲି, "ଓକେ, ମୁଁ ବି ଭଲ ପାଉଛି ତୁମକୁ।" ତାପରେ ପ୍ରେମ ଚାଲିଲା, କିଛି ଦିନ ଚାଲିଲା। ତାପରେ ଗୋଟେ ବର୍ଷ 2 ବର୍ଷ ପରେ ପାଠଶାଠାରେ ପଇସା ଖର୍ଚ୍ଚ ହେଲା। ମୋର ପାଖରେ ବି ପଇସା ତାପରେ ଶେଷରେ ରହିଲାନି। ତାପରେ ମୋତେ ବି ଘରେ ପଇସା ଦେଲେନି। ତାପରେ କ'ଣ ହେଲା ନା ସେଠୁ ଝଗଡ଼ା ଷ୍ଟାର୍ଟ ହେଲା। ମୋ ପାଖରେ କୁଆଡ଼େ ବୁଲେଇ ନେବା ପାଇଁ ପଇସା ରହିଲାନି। ତାପରେ ଝଗଡ଼ା ଷ୍ଟାର୍ଟ ହେଲା ବେଳେ ଆଉ କ'ଣ ହେବ? ବ୍ରେକଅପ୍ ହେଇଗଲା। ତାପରେ ମୁଁ ବହୁତ କାନ୍ଦିଲି, ବହୁତ ଟେନସନ୍ରେ ରହିଲି, ଡିପ୍ରେସନ୍ରେ ରହିଲି, ଏନ୍ଜାଇଟିରେ ରହିଲି। କିନ୍ତୁ କେବେ ବି ମୁଁ ଚାହିଁଲିନି ଯେ ତା ପାଇଁ ମୁଁ କାନ୍ଦିବି ବୋଲିକି। ସବୁ ଯେତେ ହେଲା ହେଲା। ମୁଁ କହିଲି, ଆଗକୁ କ'ଣ କରିବା ସେଇଟା ଦେଖିବା, ଏବେ କ'ଣ କରିବା ସେଇଟା ଦେଖିବା। ମୁଁ ତାପରେ ଭଲସେ ପାଠ ପଢ଼ିଲି। ପାଠ ପଢ଼ି ସାରିକି ଏବେ ମୁଁ ବର୍ତ୍ତମାନ ବେଙ୍ଗଲୋରରେ କାମ କରୁଛି, ଯେଉଁଟାକି ମୋତେ ଭଲ ଇନକମ୍ ଦେଉଛି। ମୁଁ ଏବେ ଝିଅଙ୍କଠୁ ବହୁତ ଦୂରରେ ଅଛି। ମୁଁ କମ୍ପାନୀରେ ବି ମୁଁ କାହା ସହିତ କଥା ହୁଏନି। ମୁଁ ବେଶୀ କାମ ବେଳେ ହିଁ କଥା ହୁଏ ଯେ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏଇଟା ଏମିତି ହେଲାଣି କ'ଣ ପାଇଁ। ମୁଁ ସେମିତି ଜଷ୍ଟ ମୁଁ ସେମାନଙ୍କୁ ପଚାରେ ଆଉ କ'ଣ କାମ କେତେ ପେଣ୍ଡିଂ ଅଛି, ସେଗୁଡ଼ାକ ମୁଁ ପଚାରେ। ଆଉ ମୁଁ କାହା ସହିତ କିଛି କଥା ହୁଏନି ଏଇଥିପାଇଁ କି ଭାଇ, ମୁଁ ଭଲସେ ପଇସା ଯେତେ ବି ଇନକମ୍ କରୁଛି, ସବୁ ପଇସାକୁ ଏକାଠି ରଖିକି ମୁଁ ଗୋଟେ ଘର ବନେଇବି। ଘର ବନେଇ ସାରିଲା ପରେ ବିବାହ କରିବାର ଅଛି। ଏ ପ୍ରେମ ନିଶା ନା, ଯେ ପର୍ଯ୍ୟନ୍ତ ତୋ ପାଖରେ ପଇସା ଥିବ, ସେତେ ପର୍ଯ୍ୟନ୍ତ ପ୍ରେମ ଭଲ ମିଠା ମିଠା ଲାଗୁଥିବ। ପଇସା ସରିଗଲା, ତୁମ ପାଖରୁ ବି ପ୍ରେମ ଚାଲିଯିବ। ତ ସେଥିପାଇଁ କହୁଛି ଭାଇ, ପଇସା ଇନକମ୍ କର ଆଉ ଟେନସନ୍, ଏନ୍ଜାଇଟି, ଡିପ୍ରେସନ୍ ଯେତେ ଅଛି, ସେମାନଙ୍କଠୁ ଦୂର ରଖ। ଝିଅ ଥିଲେ ଟେନସନ୍ ରହିବ, ଡିପ୍ରେସନ୍ ରହିବ, ଏନ୍ଜାଇଟି ରହିବ। କାହିଁକି ନା ସେ ତୁମକୁ ବାରମ୍ବାର କହିବ, "ମୋ ସହିତ କ'ଣ ପାଇଁ କଥା ହେଉନ? ତୁମେ ମୋତେ ସମୟ ଦେଉନ।" ଆରେ, ମୁଁ ଯଦି ତୋତେ ସମୟ ଦେବି, କାମ କେତେବେଳେ କରିବି? ଆଉ ଯଦି କାମ ନ କରିଲି, ପଇସା କେମିତି ଆସିବ? ତୁମେ ବୁଝିପାରୁଛ ମୁଁ କ'ଣ କହୁଛି? ଯଦି ତୁମେ ପଇସା ଇନକମ୍ କରିବା ପାଇଁ ଚାହୁଁଛ, ତାହେଲେ ଝିଅକୁ ବି ଯଦି ତୁମେ ମେଣ୍ଟେନ୍ କରିବା ପାଇଁ ଚାହୁଁଛ, ହେଲେ କର, ମୁଁ କିଛି କହିବିନି। କିନ୍ତୁ ଝିଅ ସହିତ ତୁମେ ଯେବେ ବି କଥା ହେବ, ଟେନସନ୍, ଡିପ୍ରେସନ୍, ଏନ୍ଜାଇଟି ସେଇଟା ସବୁବେଳେ ରହିବ। କାହିଁକି ନା ପ୍ରେମ ଅଛି ମାନେ ଝଗଡ଼ା ଅଛି, ଆଉ ଝଗଡ଼ା ଯେଉଁଠି ନାହିଁ, ସେଠି ପ୍ରେମ ନାହିଁ। ଆଉ ଯଦି ତୁମ ପ୍ରେମରେ ଝଗଡ଼ା ବାରମ୍ବାର ବାରମ୍ବାର, ଯିଏକି ତୁମ କାମ କରିବା ପାଇଁ ଦେଉନି ଆଉ ସବୁବେଳେ କହୁଛି, "ମୋତେ ସହିତ ଟାଇମ୍ ଦେଉନ ଆଉ କଥା ହେଉନ ମୋ ସହିତ", ହେଲେ ସେଇଟା ପ୍ରେମ ନୁହେଁ। କାହିଁକି ନା ଯଦି ତୁମେ କେହି ଝିଅକୁ ବା ପୁଅକୁ ପ୍ରେମ କରୁଛ, ତାହେଲେ ସେ ତୁମକୁ ସମୟ ଦେବ, କାମ କରିବା ପାଇଁ ବି ସମୟ ଦେବ, ଯେ ସେ ବି ବୁଝିବ ଯେ ହଁ, ସେ ଏବେ କାମ କରୁଛି, କାମ କରିସାରିଲା ପରେ ସେ ମୋତେ କଥା ହେବ। ଏମିତି ତ ନୁହେଁ ଯାଇକି ଅଫିସରେ କାମ ଛାଡ଼ିକି ତୁମ ସହିତ କଥା ହେବ, ସେମିତି ତ ହେବନି ନା। ତ ଭାଇ, ତୁମେ ଯଦି ଟେନସନ୍, ଡିପ୍ରେସନ୍ ଆଉ ଏନ୍ଜାଇଟିରୁ ଦୂରରେ ରହିବା ପାଇଁ ଚାହୁଁଛ, ତାହେଲେ ମୋ କଥା ମାନ। ଜୀବନରେ ଝିଅମାନଙ୍କ ସହିତ ସେ ପର୍ଯ୍ୟନ୍ତ କଥା ହେବନି, ଯେ ପର୍ଯ୍ୟନ୍ତ ତୁମର ବିବାହ ହୋଇନାହିଁ।